करी पताका उत्तोलन सहित किसी उद्बोधन देव बोली पूर्व इंग्रेज शासक शासन कबल पराधीन अवस्था बहु वर्ष अतिबाहित होता। इंग्रेज माने आम देश को विभिन्न आड़े व्यवसाय वाणिज्य करने ए देश को सेमाने रास्ता काढ़ी एवं देश से शत्रु चलिले। धीरे धीरे आरब पोर्तुगीज एवं पर इंग्रेज माने देश को शासन करिबारे लागिले। सेमानंकर शासन काल रे लोक माने अतिष्ठ होई उठिले। एमाने दुख भरा जीवन यापन कले। सेतिक बेले आम देशर महान नेतागण धीरे धीरे मुंड टेकी उठिले, तांकु विरोध करने को आरंभ कले। प्रथमतः इतिहास कहूँ 1857 मसीहा जोटा सिपाही विद्रोह आरंभ होता ताहा ही भारतर प्रथम आंदोलन। इंग्रेज मान विरोध में से प्रथम आंदोलन कले। से आंदोलन में आम भारतीय माने अत्यधिक उपस्थित थी मोर स्नेहर छोट बड़ भाई और भौणी मैंने आज पवित्र 77तम स्वाधीनता दिवस विषय मुझे कहबार सुजोग पाई मुझे धन्य मना करुचे। आम आज यही पताका तले एकाठी हो रहीछु। आंभ मान मध्य कौन भेदभाव रहा उचित नुहे, कारण आम भारत मातार कोटि कोटि संतान। कथार अच्छी जहाँ ना भारत ता ना जगते, अर्थात भारतर जो द्रव्य मिले ना ता जगत में मिलवा असंभव। इंग्राजी मान आम देश को पराधीन शृंखल बांधिकी ठेली देते। यही देश को शासन करने केतेक महापुरुष जन्मग्रहण करते, यथा महात्मा गांधी, सुभाष चंद्र बोस, गोपबंधु दास, जवाहरलाल नेहरू इत्यादि। महात्मा गांधी कहते कुटी खाई काटिखंड, सुभाष चंद्र बोस कहते तुम मत रक्त दियो मु तुमको स्वाधीन देवी, गोपबंधु दास कहते मिशु मोर देह ए देश माटी रे देशवासी चली जातु पिटिले, देशर स्वरज जेते गाढ़ पूर्व मोर मांसार। एति कही मो वक्तार शेष कर। सम्माननीय सभापति महोदय, पूज्यस्थ गुरुजी गुरुमावृंद, स्नेहर छोट बड़ भाई भौणी माने आज यही पवित्र दिवस में मत किसी कहवाक सुजोग मिलुवर मु निजक धन्य मन करुछि। एथिरे जदि मोर किछि त्रुटि थाए ताले त्रुटि मार्जन करबे बोली मोर आशा और अनुरोध। आज आम एठारे काहेकि एकत्रित होइछन्ते ताहा हम समस्तंकु जणा। आज होछि अगस्त 15 तारिख 2023 मसीहा, जहाँकि आम देश भारतर 77तम दिवस।
ଆଜି ଆମ ଦେଶ ଆଜିର ଦିନରେ ଅଗଷ୍ଟ 15 ତାରିଖ 1947 ମସିହାରେ ଇଂରାଜୀ ମାନଙ୍କ ଠାରୁ ସ୍ୱାଧୀନତା ଲାଭ କରିଥିଲା। ସେହି ମହାବୀର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡଙ୍କ ଠାରୁ। ଏହାପରେ ଏହି ବିପ୍ଳବ ଅଗ୍ନି ସମକଳ ହୋଇ ସମଗ୍ର ଭାରତବାସୀ ଓ ମାନେ ସମସ୍ତେ ଏଥିରେ ଆନ୍ଦୋଳନରେ ମିଶିଥିଲେ। ଆମର ପ୍ରିୟ ସୁଭାଷ ଚନ୍ଦ୍ର ବୋଷ ଓ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନରେ ମୁଖ୍ୟ ରୂପେ ସମଗ୍ର ଭାରତବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ସମକଳ କରି ଚାଲିଲେ। ଏହି ଅଗ୍ନିର ତାତି ବଢି ଚାଲିଲା ସିନା କିନ୍ତୁ କମିଲା ନାହିଁ। ଏହି ଆନ୍ଦୋଳନରେ ଶହ ଶହ ଦେଶବାସୀ ଭାଗ ନେଇଥିଲେ। ଆମର ପ୍ରିୟ ନେତାଜୀଙ୍କର ଅହିଂସା ଗାନ୍ଧିଜୀଙ୍କର ଅହିଂସା ନୀତି ବଳରେ ଓ ନେତାଜୀଙ୍କର ଦୃଢ ଆତ୍ମବଳରେ ଶେଷରେ ଆମ ଦେଶ ସ୍ୱାଧୀନତା ଲାଭ କଲା। କିନ୍ତୁ ଆମ ଦେଶ ସ୍ୱାଧୀନ ଲାଭ କରିବା କିଛି ବଡ କଥା ନୁହେଁ। ଆମର କର୍ତ୍ତବ୍ୟ ହେଲା ଯେ ସେହି ମହାବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନର ଫଳରେ ମିଳିଥିବା ଏହି ସ୍ୱତନ୍ତ୍ର ଦେଶକୁ ଆମେ ସଦାସର୍ବଦା ଭଲ ପାଇବା ଓ ନିଜକୁ ଏହି ସମୃଦ୍ଧିରେ ନିୟୋଜିତ କରିବା। ଆମ ଦେଶକୁ ସଦାସର୍ବଦା ଭଲ ପାଇବା ଓ ନିଜକୁ ଏହି ସମୃଦ୍ଧିରେ ନିୟୋଜିତ କରିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ହଁ, ବର୍ତ୍ତମାନ ପୂଜା ବାଡ଼ ମହୋଦୟ, ପୂଜସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆମର ଏଠାରେ ଉପସ୍ଥିତ ଥିବା ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର 77ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ଏଥିରେ କୌଣସି ତ୍ରୁଟି ଥାଏ ତାହେଲେ ମୋତେ ତ୍ରୁଟି ମାର୍ଜନ କରିବା ବୋଲି ମୋର ବହୁତ ଆଶା ଓ ଅନୁରୋଧ। ସ୍ୱାଧୀନତାର ଗର୍ବ ଓ ଗୌରବକୁ ବହନ କରି ଜାତୀୟ ସଂଗୀତ ଭାବେ ପବନରେ ଫରଫର ଉଠୁଛି ତ୍ରିରଙ୍ଗା ପତାକା। ଶ୍ରୀ ଜଗନ୍ନାଥଙ୍କ ନୀଳଚକ୍ରରେ ପବିତ୍ର ପାବନ ଯେପରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଡାକି କହି ଆସ, ମୁଁ ତୁମକୁ ପାପ ମୋଚନ କରିବି। ଠିକ୍ ସେହିପରି ଆମ ଜାତୀୟ ଧ୍ୱଜା ଜାତି, ଧର୍ମ, ବର୍ଣ୍ଣ ସଂକୀର୍ଣ୍ଣତାର ବାଛ ବିଚାରକୁ ପରିତ୍ୟାଗ କରି ଦେଶବାସୀଙ୍କୁ ଡାକି କହି ଆସ, ମୁଁ ତୁମକୁ ସତ୍ୟ, ଶାନ୍ତି ଓ ମୈତ୍ରୀର ଦେବମନ୍ତ୍ର ଶିଖାଇବି। ସତରେ କି ମହାନ ଆଜିର ଦିବସ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର ଓ ସମୃଦ୍ଧ, ରତ୍ନଗର୍ଭ, ଉଚ୍ଚ ସଂସ୍କୃତିର ସମ୍ପନ୍ନ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ସଦା ସର୍ବଦା ଏହା ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କ ଅଧିକୃତ ହୋଇଛି, ହେଲେ ଭାରତ ମାତା ତାର ସ୍ୱାଧୀନତା ହରାଇଥିଲା। ଇଂରେଜମାନେ ଆମ ଦେଶର ବହୁ ଧନ ସମ୍ପଦ ଓ ବାଣିଜ୍ୟ ଦ୍ରବ୍ୟ ଆଜି ଅଗଷ୍ଟ 15 ଫର ଫର ଉଡ଼େ ମୋ ଦେଶ ପତାକା, ଫର ଫର ଉଡ଼େ ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା। ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ଅସନ୍ତୋଷରେ ଆଜି ଶାନ୍ତି ମହଙ୍ଗା। ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ଅସନ୍ତୋଷରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା।
What is? Vande